ଇଟ୍ ପିଟି ଯେଉଁ ବାହିଲା ଇଟ୍ ପିଟି ନେଲା ଆର୍ ରାଜସ୍ଥାନ ନେ ବିକି ଦେଲା ରାଜେଶ ରଣା କେତେ ଟଙ୍କାରେ ବିକିଲା ଏଇଟା ଲକ୍ଷେ ଲକ୍ଷେ ତୁମେ ତାଙ୍କ ସାଙ୍ଗେ ଆଗରୁ କାଣ ସମ୍ପର୍କ ଥିଲା ଖାଲି ରାଜସ୍ଥାନ କେ ନେଲା ଆର୍ ବିକି ଦେଲା ବେଙ୍ଗଲୋର ଯିମୁ ବୋଲଥିନୁ ସେନେ ବିକି ଦେଲା ନାଇଁ ରାଜସ୍ଥାନ ନେ ବିକି ଦେଲା ତାପରେ କେନ୍ତା ହେଲା କହ ତ ଟିକେ ତାପରେ ଗୁଟେ ଘଣ୍ଟା ହେନ୍ତା ବସିଥା ବଏଲା ଆର୍ ସେ ଭାଗି ଗଲା ଛାଣି ଦେଲା ମତେ ସିଆଡ଼ୁ ଆର୍ ଇଆଡ଼ୁ ବିହା ବର୍ତ୍ତମାନ କରିଦେନୁ ଦିନ ଆଠେ ଗଲାକେ ନେ ଆମେ ଗାଲି ଝଗଡ଼ ଦଉଛ ଆମେ ବେଙ୍ଗଲୋର ଇଟ୍ ପିଟି ଯାଏସୁଁ ବୋଇଲେ ମୋର ଝିଅ ଆର ଜୟ କରି ହେଟା ଗଲେ ବେଙ୍ଗଲୋର କାଁ ନେସି ରାଜସ୍ଥାନ କେ ନେଇଛି ରାଜସ୍ଥାନ କେ ନେଇକରି ବିକି ଦେଇଛି।